ଦିନକୁ 25,000 ଉପରି 25,000 ଦିନକୁ ଇଲୋ ବାପ ସେଇଥିପାଇଁ ଦରମା କେତେ ଦରମା 60,000 ଉପରି 25,000 ଦିନକୁ ଆରେ ବା କୋଉଠି ଅଛ କୋଉ ଜାଗାରେ ଅଛ 7 ଲକ୍ଷ ମାସକୁ ପଇସା ଦିଅନି ଚେକ୍ ଗୋଟେ ଲେଖିଦିଅ 10 ଲକ୍ଷ ଟଙ୍କା କୋଉ ଜାଗାରେ ଅଛ ଆମେ ସମସ୍ତେ ବାଣ୍ଟି ନଉ କୋଉ ଆରଟିଓରେ ଅଛ ବାଣ୍ଟି ନଉ କୋଉ ଆରଟିଓ ପଇସା ଦିଅ ଜାମସୋଲାରେ ବାର ଲକ୍ଷ ପାଉଥିଲ ଜାମସୋଲା ମେନ୍ ଗେଟ୍ ଟା ଜୋର ଏଇନେ କେତେ ଏଇନେ କୋଉଠି ଅଛ ଜାମସୋଲାରୁ ଛାଡ଼ିଲା ଜାମସୋଲାରୁ ଆଇଲା ପରେ କୋଉଠି ଅଛ ଭୁବନେଶ୍ୱରରେ ବୌଦ୍ଧରେ ଅଛ କହୁଛ କୋଉଠି ଅଛ ଭୁବନେଶ୍ୱର କୋଉ ଆରଟିଓ 33 ନା 02 6 ଲକ୍ଷ ଟଙ୍କା ହଉଛି ମଦ ଗୁଡା କାହିଁକି ଏତେ ପିଉଛ ପଇସା ବଢିଲା ବୋଲି ମଦ ପିଇଦେଲ ପଇସା କେତେ ରଖିଛ ପକେଟରେ ଆଜି କେତେ ମାରିଛ ପଇସା ଆମ ମାନଠୁ କାହିଁ ନଉଛ